ମାନେ ନମସ୍କାର। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗୋଟିଏ ପାର୍କରେ। ଚାଲନ୍ତୁ, ପାର୍କ ବୁଲିବା ଏବଂ ପଚାରି ବୁଝିବା ଏ କେଉଁ ଜାଗାର ପାର୍କ। ଇଏ ହେଉଛି ସେଇ ପାର୍କର ଗେଟ୍। ଏହି ଗେଟ୍ ଦେଇ ଯିବା ପାଇଁ ବାଟ। ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ସବୁ ପାର୍କ ଭିତରେ ଅଛି। ନମସ୍କାର। ନମସ୍କାର। ସାର୍, ଆପଣଙ୍କ ନାଁଟା କ'ଣ କହିବେ? ଦେବେନ୍ଦ୍ର ପ୍ରସାଦ ନାୟକ। ସାର୍, ଏଇଟା କେଉଁ ଜାଗା ଆଉ କେଉଁ ପାର୍କ? ଏଠି କ'ଣ କ'ଣ ଅଛି ଟିକେ କହିବେ କି? ଏଇଟା ବାଘା ଯତୀନ ବିକାଶ ପରିଷଦ, ଦେଶମା ପୋଖରୀ, ଚଷାଗାଁ। ଆଚ୍ଛା ସାର୍, ଏଠି ପାର୍କରେ କ'ଣ କ'ଣ ଅଛି? ଏ ତ ତାଙ୍କର ସେଇ ସମାଧି ପୀଠ ଏଟା ଆଉ ଶହୀଦ ପୀଠ। ଆଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କହିଥିବାରୁ। ସାର୍ ବର୍ତ୍ତମାନ ଆମକୁ ବୁଲେଇ ଏଠିକାର ବିଷୟରେ ଆମକୁ ଜଣେଇବେ। ଆମେ ବର୍ତ୍ତମାନ ବୁଝି ଜାଣିବା କ'ଣ କହୁଛନ୍ତି ସାର୍। ଇଏ ବାଘା ଯତୀନ 14 ବର୍ଷ ବୟସର ନଦିଆର ବାଘ ମାରି ଦେଇଥିଲେ। ସେଇଥିପାଇଁ ବେଙ୍ଗଲ ସରକାର ତାଙ୍କୁ ଉପାଧି ଦେଇଥିଲେ ଯେ ବାଘା ଯତୀନ। ତାଙ୍କୁ ୟାଙ୍କୁ। ନହେଲେ ଆଙ୍କ ନାଁ ହେଉଛି ଯତୀନ୍ଦ୍ର ମୁଖାର୍ଜୀ। ଆଚ୍ଛା, ସିଏ ପାଞ୍ଚ ଜଣଙ୍କ ବିଷୟରେ ସିଏ ପାଞ୍ଚ ଜଣ, ସେମାନେ ଚାରି ଜଣ ତାଙ୍କର ସହକର୍ମୀ ଆଉ ତାଙ୍କ ସହକର୍ମୀ ସେମାନେ। ସେଇ ଚାରି ଜଣ। ଆଚ୍ଛା, କେତେ ଜଣ ଲୋକଙ୍କ ସହିତ ଯୁଦ୍ଧ କରୁଥିଲେ? 250। 250 ଜଣ ସାଙ୍ଗର ଯୁଦ୍ଧ ଯୁଦ୍ଧ କରିଥିଲେ। ଆଚ୍ଛା, ଇଏ ଆସିଥିଲେ କୋଉଠି? ଆଙ୍କ ଘର ସବୁ? ଆଙ୍କ ଘର ସବୁ ସେଇ ନଦିଆ। ନଦିଆ, ବେଙ୍ଗଲ ନଦିଆ। ନଦିଆ, ୱେଷ୍ଟ ବେଙ୍ଗଲ। ଏମାନେ ଉଦଳାରୁ ବାଲେଶ୍ୱର ଷ୍ଟେସନ ଯାଇଥିଲେ ଯେ ଗାଡ଼ି ଚଢ଼ିକି ପଳେଇବେ। ପଳେଇବେ। ତାଙ୍କ ବେଙ୍ଗଲକୁ ପଳେଇବେ। ସେଠି ଦେଖିଲେ ଯେତେବେଳେ ପୁଲିସ, ସେବାଟେ ସେଇ ହରିପୁର ରାସ୍ତାର ସେମାନେ ଆସିକିରି ଏ ବଳଙ୍ଗ ପାର ହେଇକି, ଏଇଟା ଜଙ୍ଗଲ ଥିଲା ନା, ୟାରି ଭିତରେ ଲୁଚିକି ସବୁ ରହିଥିଲେ। ସେ ଖବର ପାଇକିରି ବ୍ରିଟିଶ ସରକାର ଚାରିପାଖ ଘେରାଉ କଲା। ଘେରାଉ କଲା। ଘେରାଉ କରିବାର ଯୁଦ୍ଧ ହେଇକି ହେଲା। ଚିତ୍ତପ୍ରିୟ ସ୍ପଟ ମଲେ, ବାଘା ଯତୀନ ଗୁଳି ଖାଇକି ସେନ୍ସଲେସ୍ ହେଇକି ହସ୍ପିଟାଲରେ ମଲେ। ଆଉ ଦୁଇ ଜଣକୁ ଆମ ଜେଲଖାନାର ଫାଶୀ ଦିଆଗଲା, ଆଉ ଜଣକୁ କଳା ପାଣି ଦିଆଗଲା ଆଣ୍ଡାମାନ ଦ୍ୱୀପର। ପାଞ୍ଚ ଜଣ ତାଙ୍କ ସହକର୍ମୀଙ୍କୁ। ତୁ ସେଇ ବାଘା ଯତୀଙ୍କର ପୀଠ। ଏଇ ସେଇ ସମାଧି ବାଘା ଯତୀଙ୍କର। ବହୁତ ପୁରୁଣା ଇଏ ପାର୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆଜି ଭାଙ୍ଗି ଭଙ୍ଗା ଯାଇଛି। ଏଠି ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି ଏବଂ ଏଠି ଗୋଟେ ଗଡ଼ିଆ ବି ମଧ୍ୟ ଅଛି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଛୋଟ ଛୋଟ ପିଲାଙ୍କର ଖେଳିବା ପାଇଁ ଦୋଳି ରହିଛି।